ଭିଜିଲାନ୍ସ ଜାଲରେ ସରକାରୀ ବାବୁ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। କାର୍ଯ୍ୟାଳୟ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ସ୍ଥିତ ନିଜ ଘର ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଭଦ୍ରକ ସ୍ଥିତ ତିନି ମହଲା ବିଶିଷ୍ଟ ବାସଭବନରେ ରହୁଥିବା ଭଡ଼ାଟିଆମାନଙ୍କୁ କଟକ ଭିଜିଲାନ୍ସ ସେଲ୍ ଟିମ୍ର ଡିଏସ୍ପି ମନୋରମା ମଲ୍ଲିକଙ୍କ ନିର୍ଦ୍ଦେଶରେ ପାଞ୍ଚଜଣିଆ ଟିମ୍ ପଚରା ଉଚରା କରୁଛି। ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପୈତୃକ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକ ପାଞ୍ଚଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ କପାଗାଡ଼ିଆ ନାୟକ ସାହିରେ ଥିବା ପୈତୃକ ଘରେ ନାରାୟଣ ନାୟକଙ୍କ ସ୍ଥାନ ଭାଇ ରହୁଥିବା ସୂଚନା ମିଳିଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।